ବାଦଲ ଭାଇଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସଭା ମରଣାରେ ପୁଣି ବାଜିବ ଶଙ୍ଖନାଦ। ମୟୂରଭଞ୍ଜ ଜିଲ୍ଲାର ମରଣା ନିର୍ବାଚନ ମଣ୍ଡଳୀ ସବୁ ନିର୍ବାଚନରେ ଚଳଚଞ୍ଚଳ ହୋଇଉଠେ। ତେବେ ଚଳିତ ବର୍ଷ ମୟୂରଭଞ୍ଜ ଲୋକସଭା ଏବଂ ମରଣା ବିଧାନସଭା ପାଇଁ ନୂଆ ମୁହଁକୁ ପ୍ରାର୍ଥୀ କରି ଭୋଟ ହାତେଇବାରେ ସଫଳ ହେବ ବୋଲି ଦେଖାଯାଉଛି। ତେବେ ରାସଗୋବିନ୍ଦପୁରରେ ଥିବା ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ପ୍ରଥମେ ରାଜକିଶୋର ଦାସ ଏବଂ ତାଙ୍କର ଧର୍ମପତ୍ନୀ ତଥା ବିଧାୟିକା ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଙ୍କ ଦୁହେଁ ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରି ପାଟଭକ୍ତାମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଡୁବୁଲ ତାମସା ବଜାଇ ଲୋକମାନେ ତାଙ୍କ ସମ୍ବର୍ଦ୍ଧନା ସଭାକୁ ପାଛଟି ନେଇଥିଲେ। ତାପରେ ଗାନ୍ଧି ଗୁରୁକୁଳମ୍ ନିକଟରେ ଆୟୋଜନ ହୋଇଥିଲା ସମ୍ବର୍ଦ୍ଧନା ସଭା। ତେବେ ଉକ୍ତ ସମ୍ବର୍ଦ୍ଧନା ସଭାକୁ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପରିଚାଳନା କରି ସମସ୍ତଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ମହିଳା ସଂଗଠନ, ଯୁବ ସଂଗଠନ, ଛାତ୍ର ସଂଗଠନ, ସରପଞ୍ଚ ସଂଘ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ଲୋକସଭା ପ୍ରାର୍ଥୀ ସୁଦାମ୍ମା ରାଣୀ ଏବଂ ବିଧାନସଭା ପ୍ରାର୍ଥିନୀ ପ୍ରୀତିନନ୍ଦାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଠିକ୍ ସେହିପରି ମରଡ଼ା ବ୍ଲକର ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଜଗନ୍ନାଥ ମନ୍ଦିର ପଡ଼ିଆରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭା ମଧ୍ୟ ନଗରପାଳ ବାଦଲ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଚିତ୍ରଡ଼ାର ସମୀର ବେହେରା, ସରୋଜ ଦାସ, କ୍ଷିତିଶ ମହାନ୍ତ, ସଞ୍ଜୀବ ଦେଓ ପରିଚାଳନା କରିଥିଲେ। ତେବେ ଶୁଣନ୍ତୁ ଦୁଇ ପ୍ରାର୍ଥୀ କ'ଣ କହୁଛନ୍ତି। ହସ୍ତାନ୍ତର କରିବାକୁ ଯାଉଛନ୍ତି ତାଙ୍କର ସହଧର୍ମଣୀ ପ୍ରୀତିନନ୍ଦା କାନୁନଙ୍କୁ, ଯିଏ ଆମର ପ୍ରାର୍ଥୀ ହୋଇଛନ୍ତି। ବାଦଲ ବାବୁ ଯେ ସଞ୍ଚାଳନ କରୁଛନ୍ତି କମିଟିକୁ ଏବଂ ମନୋନୟନା ଯେ 5D ର ଜିଲ୍ଲାର କୋଡିନେଟର ଅଛନ୍ତି। ମୁଁ ଲାଷ୍ଟ ଇୟର ଆସିଥିଲି କଲେଜର ଫଙ୍କସନ ଚନ୍ଦ୍ର ବେହେରା ଭାଇ ସହିତ, ପରବର୍ତ୍ତୀ ଅବସ୍ଥାରେ 5D ପରେ ମୁଁ ମଧ୍ୟ ପ୍ଲସ୍ ଟୁ ର ଯେତିକି ପଇସା ଦରକାର ଥିଲା ସେ ପଇସା ଦେଇଛି, ତା ପଇସା କାମ ହେଇନି, ପୁଣି କାମ ହେବ। ଆଜି ମା ମାନେ ଏତେ ସଂଖ୍ୟାରେ ବସିଛନ୍ତି, ପୁଅ ପିଲେ କମର ସଂଖ୍ୟା କମ ଅଛି, ସିଟ୍ ପାଇନାହାନ୍ତି ଭାଇମାନେ। ରାଜନୀତି ଜୀବନରେ ମୁଁ ଏବେ କେବେ ଦେଖିନଥିଲି ଯେ ଏତେ ସଂଖ୍ୟାରେ ଝିଅମାନେ ଓଡ଼ିଶା ରାଜନୀତିରେ ସକ୍ରିୟ ହୋଇଛନ୍ତି, ଓଡ଼ିଶାର ସମସ୍ତ କ୍ଷେତ୍ରରେ ସକ୍ରିୟ ହୋଇଛନ୍ତି। ଏଇଟା ନିର୍ବାଚନ ତିନିଟା ମିଟିଂ, ସେଦିନ ଯାଇଥିଲି ଶୁଆପଡ଼ା, ଆଜି ଯାଇଥିଲି ରସଗନପୁର, ଏବେ ବସିଛି ମରୁଡ଼ା ର ଚିତଳା ପାଖରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କରେ ବସିଛୁ। ଯେତେ ଚେୟାର ଅଛି ଭକ୍ତି ଭାଇମାନେ ମୋର ଠିଆ ହୋଇଛନ୍ତି, ଏପଟେ ବି ଠିଆ ହୋଇଛନ୍ତି, ସାମ୍ନାରେ ମା ମାନେ ଚେୟାର ସବୁ ଦଖଲ କରିଛନ୍ତି। ସବୁଠୁ ନିର୍ବାଚନ ମଣ୍ଡଳୀର ହାଏଷ୍ଟ ମିଟିଂ କୋଡ଼ି ଯଦି ଆଡ୍ରେସ୍ କଲି ସେଟା ହଉଛି ମାଟିରେ ଆଡ୍ରେସ୍। ସମ୍ବଲପୁର ଭାଷାରେ ଅଛି ଗୁଦୁଲ ଗଦଲ, ଗୁଦୁଲ ଗଦଲ ନା କି ଏମ ଅନ୍ତର ଭରିଞ୍ଚ, ଏ ଦିଗଉ ଦେଖ ଲୋକ ଅଛନ୍, ଏ ଦିଗଉ ଅଛନ୍, ଏ ଦିଗଉ ଅଛନ୍, ଆର୍ ପେଛୁ ଦିଗେ ଥାକବେ ନା କି ଏକଦମ ତୋର ଭର୍ତ୍ତି ଅଛ ତୋରା ଏଠାରେ ଏଠାରେ। ଏଇଟା ଏଇ ଭାଷାର ସମାହାର ପଠି ଆମେ ବେଶି କିଛି ବୋଲଛି ନା, ଆମେ ଆଜକେ ଯାଚ୍ଛି ଆର ଆସବ। ଆମେ ମହାମକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଇଛନ୍ ମୟୂରଭଞ୍ଜ ଜିଲ୍ଲାର ଶବ୍ଦ ଏଖାନେ ଯେ ସମସ୍ୟା କିପରି ଭାବେ ଓଡ଼ିଶାର ଯତ ସମସ୍ୟା ଗିଲା ଦିଲ୍ଲୀ ଦରବାରରେ ଆସବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଭୟେସ ଓଡ଼ିଶା ମାଇଟିର ଯେ ଭୟେସ ହାମଦେର ମୟୂରଭଞ୍ଜ ଜିଲ୍ଲାର ଭୟେସ ଏଟା ଯେମନ୍ ଦିଲ୍ଲୀ ଦରବାରରେ ଜଗ ପାବେ ଓଇ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁଯୋଗ ଦିଅଛେ। ମୁଁ ଆଶା କରିବି ଆଜି ଯେଉଁ ସଂଖ୍ୟାରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ସାହସ ସହିତ ଆପଣମାନେ ଏଠି ଆଜି ଆସିଛନ୍ତି, ସମସ୍ତେ ଆମେ ଏକତ୍ରିତ ହେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ବିକାଶ ଧାରା ଯେ ପ୍ରବାହିତ ହୋଇଛି ସେ ବିକାଶ ଧାରାକୁ ଆଗକୁ ଆଗକୁ ନେବା ଏବଂ ଆମେ ଦେଖେଇବା ହାତ ଦୁଇଟା ଉପରକୁ ଉଠିବ ସମସ୍ତଙ୍କର ଆଉ ଥରେ ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ମରୁଡ଼ା ନିର୍ବାଚନ ମଣ୍ଡଳୀରେ ମରୁଡ଼ା ବ୍ଲକରେ ଅନୁଷ୍ଠିତ ହେଉଥିବା ବିଜୁ ଜନତା ଦଳ ତରଫରୁ ଏହି ସମ୍ବର୍ଦ୍ଧନା ଅବସରରେ ଏ ମଞ୍ଚକୁ ପରିଚାଳନା କରୁଛନ୍ତି ମରୁଡ଼ା ନିର୍ବାଚନ ମଣ୍ଡଳୀର କୋଡିନେଟର ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତି ମହୋଦୟ, ଉପସ୍ଥିତ ଅଛନ୍ତି ବ୍ଲକର ସଭାପତି ମହୋଦୟ, ଏଠି ଅଛନ୍ତି ଆପଣଙ୍କର ବିଧାୟକ, ମୋର ରାଜନୈତିକ ଗୁରୁ, ମୋର ମାର୍ଗଦର୍ଶକ
ଶ୍ରୀଯୁକ୍ତ ରାଜକିଶୋର ଦାସ ମହୋଦୟ ମଞ୍ଚରେ ବସିଛନ୍ତି, ମୋର ସହଯୋଗୀ ସତଦଳ ଭାଉଜ ଉପସ୍ଥିତ ଅଛନ୍ତି, ବ୍ଲକର ମହିଳା ସଭାପତି, ଯୁବ ଛାତ୍ର ସଭାପତି ଠୁ ଆରମ୍ଭ କରିକି ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା, ବ୍ଲକର କୋଡିନେଟର ମହୋଦୟ, ଜୋନାଲ କୋଡିନେଟର ମହୋଦୟ, ଉପସ୍ଥିତ ସରପଞ୍ଚ ପିଏସ ମେମ୍ବର ମହୋଦୟ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଏଠି 20ଟା ପଞ୍ଚାୟତରୁ ଆସିଥିବା ସମସ୍ତ ବିଜୁ ଜନତା ଦଳର କର୍ମୀ ଭଉଣୀ ଭାଇମାନଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସର୍ବପ୍ରଥମେ ଏହି ମଞ୍ଚ ଉପରୁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆଜି ଜଣେ ମହିଳାଙ୍କ ଉପରେ ଆସ୍ଥା ପ୍ରକଟ କରି ଏକ ବିଧାନସଭା ପ୍ରାର୍ଥୀ ରୂପରେ ଚୟନ କରିଛନ୍ତି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟଙ୍କୁ, ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଧନ୍ୟବାଦ ଦେବି ମୋର ଅବଜର୍ଭର ମୋର କୋଡିନେଟର ଏମଏଲଏ ମହୋଦୟଙ୍କୁ, ଧନ୍ୟବାଦ ଦେବି ଏହି ମୁରଡା ବ୍ଲକର ମୁରଡା ନିର୍ବାଚନ ମଣ୍ଡଳୀର ସମସ୍ତ ଭଉଣୀ ଭାଇମାନଙ୍କୁ। ଆଜି ନବୀନ ବାବୁଙ୍କୁ ଆମେ ଯୋଉ ଜାଣିଛେ ସେ ବାକ୍ୟ ବୀର ନୁହନ୍ତି, କର୍ମବୀର, ମହିଳାଙ୍କ ଅଧିକାର ପାଇଁ ଲଢେଇ କରନ୍ତି ନାହିଁ। ଇଏ ଭାରତବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆଜି ମହିଳାର ସଂରକ୍ଷଣ ପାଇଁ ଆଜି କେନ୍ଦ୍ରରେ ବାରମ୍ବାର ପ୍ରସ୍ତାବ ଦେଇ ଆସୁଥିଲେ ଏବଂ ବିଲ୍ ପାଇଁ ଆଜି ଅନୁରୋଧ କରି ଆସୁଥିଲେ। ଆଜି ଏହି ଚଳିତ ନିର୍ବାଚନରେ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଆପଣମାନେ ଶୁଣି ଆସିଥିଲେ, ଖୁସି ହେବେ ଯେ ଏହି ନବୀନ ବାବୁ ଆଜି 33% ମହିଳାଙ୍କୁ ଏହି ନିର୍ବାଚନରେ ସୁଯୋଗ ଦେଇଛନ୍ତି ନିର୍ବାଚନ ଲଢିବା ପାଇଁ। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଏହି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିବି। ଆଜି ସମସ୍ତେ ଜାଣିଛେ ଏଇ ଯୋଉ ନିର୍ବାଚନ, ଏହି ନିର୍ବାଚନ ହେଉଛି ନବୀନ ପଟ୍ଟନାୟକଙ୍କର ନିର୍ବାଚନ, ଏହି ନିର୍ବାଚନ ହେଉଛି ସ୍ୱାଭିମାନି ଓଡ଼ିଶା ପାଇଁ ନିର୍ବାଚନ। ଏହି ନିର୍ବାଚନରେ ଆମେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ନିର୍ବାଚିତ କଲେ ପୁଣି ଥରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରିବେ।